ଆସନ୍ତା 9 ତାରିଖରେ ମିଟିଂ ଧାର୍ଯ୍ୟ କରାଯିବ। ନିଶ୍ଚୟ ଆମେ ଆଶା କରିବା, ଆମେ ତ ଆଶା ନିଶ୍ଚୟ କରିବା। ଯଦି ବିଶେଷ ପ୍ରତିବନ୍ଧକ ନ ହୁଏ ତାହେଲେ ରଥଯାତ୍ରା ନିଶ୍ଚୟ ଖୋଲା ହବ। ଯଦି ରଥଯାତ୍ରାରେ ନ ଖୋଲାଯାଏ 9 ତାରିଖ ନିଷ୍ପତ୍ତି ନିଆଯାଏ ତାହେଲେ କେବେ ଖୋଲାଯିବ? ତାପରେ ଟାଇମ୍ ନେବ, 9 ତାରିଖରେ ବସିଲା ପରେ ଅଧିବେଶନ ବସିଲା ପରେ ପୁଣି ଆମେ ବିଚାର କରିବା। ଫଳ ପ୍ରତିଷ୍ଠା ସବୁ ନକରି ଶୁଣନ୍ତୁ, ଆମ ଜଗନ୍ନାଥଙ୍କର ମାନେ ରତ୍ନ, ତାକୁ ସୁରକ୍ଷା ନ ଦେଇକିରି ଆମେ କୌଣସି କାମ କରିପାରିବେ କି? ନିଶ୍ଚିତ ମନ୍ଦିର ମନ୍ଦିର ଆଇଦର ମନ୍ଦିର ଭିତରେ ହେବ ନା ମନ୍ଦିର ବାହାରେ ହେବ? ତେଣୁ ମନ୍ଦିର ବାହାରେ କେଉଁଠି ହେବ? ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି କରିବେ, ମନ୍ଦିର ଭିତରେ ହେଲେ ଗଭର୍ଣ୍ଣମେଣ୍ଟ ବି ନିଷ୍ପତ୍ତି କରିବେ, ତାଙ୍କ ମ୍ୟାନେଜିଂ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି କରିବେ। ହଁ ନିଶ୍ଚିତ ନିଶ୍ଚିତ, ଯଦି ମନ୍ଦିର ଯଦି ସେଇ ମନ୍ଦିର ଭିତରେ ଜଗମୋହନ ପାଖରେ କେଉଁଠି ରଖାଯାଏ ତାହେଲେ ନୀତିକାନ୍ତି ନିଶ୍ଚିତ ଭାବେ ପ୍ରଭାବିତ ହେବ, ତାହେଲେ ଛତିଶା ନିଯୋଗର ତା ପାଇଁ ଚିନ୍ତା କରାଯିବ। ନୀତିକାନ୍ତି ବିଭ୍ରାଟ ନ ହୋଇକିରି ସମସ୍ତ କାର୍ଯ୍ୟ ହୋଇପାରିବ ତା ପାଇଁ ଚିନ୍ତା କରାଯିବ, ତା ପାଇଁ କମିଟି ଯୋଜନା କରିବ। ରଥଯାତ୍ରା ସମୟରେ ନା ଅଛି ନା, ରଥଯାତ୍ରା ସମୟରେ କାର୍ଯ୍ୟ ଚାଲିଛି, ଆମେ ଆଶା କରୁଛୁ ରଥ ଭିତରେ ଯେଉଁ ବାହୁଡ଼ା ଭିତରେ ନାଇଁ ଗଣି ହେବନି, ଗଣିବା ଟାଇମ୍ ଲାଗିପାରେ କିନ୍ତୁ ଖୋଲିବାଟା ହେଇପାରେ। ଆମେ ବର୍ତ୍ତମାନ ଆଜି ଖବର ପାଇଲୁ ଯେ ବର୍ତ୍ତମାନ ଚାବି ମିଳିଛି, ଟ୍ରେଜରୀ ଚାବି ମିଳିଛି, ଯେ ମାନେ ଚିଫ୍ ଆଡମିନିଷ୍ଟ୍ରେଟର୍ କହିଲେ, ତେଣୁ ବର୍ତ୍ତମାନ ସେ 9 ତାରିଖରେ ପ୍ରଡ୍ୟୁସ୍ କରିବେ। 9 ତାରିଖରେ ପ୍ରଡ୍ୟୁସ୍ ହେଲେ ଟ୍ରେଜରୀ ଥିଲା ତାଙ୍କର ତାଙ୍କର ଗଭର୍ଣ୍ଣମେଣ୍ଟ ପାଖରେ ଥିଲା, ଗଭର୍ଣ୍ଣମେଣ୍ଟ ପାଖରେ ଜିଲ୍ଲାପାଳଙ୍କ ଜିଲ୍ଲାପାଳଙ୍କ ପାଖରେ ଥିଲା। ଯେଉଁ ଚାବି ବର୍ତ୍ତମାନ ମିଳିଛି, ନୂଆ ପ୍ୟାକେଟ୍ ମିଳିଛି, ଆଜି ଯେଉଁ ଖବର ପାଇଲୁ ସେଇ ପ୍ୟାକେଟ୍ ଭିତରେ ଅରିଜିନାଲ ଚାବି ଥାଇପାରେ ବୋଲି ଆମେ ଆଶା କରୁଛୁ। ହଁ ନା ଆମେ ପୁରା କରୁଛୁ, ଯଦି ଚାବି ନ ମିଳିବ ତାପରେ ଏସ୍ଓପି ଆମର ହେଉଛି, ଅଲ୍ଟରନେଟିଭ୍ ଏସ୍ଓପି ହେଉଛି, ଭଙ୍ଗା ହେବ ଆଉ କ'ଣ? 1978 ମାତ୍ର ତାଲିକାକୁ ଆଜି ଦେଖାଗଲା କି ସେ ତାଲିକାରେ କ'ଣ କ'ଣ ସବୁ ଅଛି, ସେଇ ମୁକୁଟ ଅଛି ନା? ତାଲିକା କଥା ଆଲୋଚନା ହେଇଛି, ତାଲିକା ଲିଷ୍ଟ ମଧ୍ୟ ଆମେ ମଗେଇଛୁ ପରବର୍ତ୍ତୀ ସମୟରେ 9 ତାରିଖ। ତାକୁ ଦେଖିବା ଜିଲ୍ଲାପାଳ ମୁଖ୍ୟ ପ୍ରଶାସକ ଏ ଉଭୟ ଗୋଟିଏ ଏ କମିଟିର ଚେୟାରମ୍ୟାନ ଆପଣଙ୍କୁ ସବିଶେଷ ବିବରଣୀ ସବିଶେଷ ଦେଇସାରିଛନ୍ତି। ତେବେ ଆମର ଆଗାମୀ ଯେତିକି ବାକି ରହିଲା ସେଇଟା ଆଗାମୀ 9 ତାରିଖ ଦିନ ବୈଠକ ବସି ଡିସାଇଡ଼ ହେବ। ପ୍ରୋବ୍ଲେମ୍ ହେଲା ଚାବି, ଆଉ ଦ୍ୱିତୀୟ ପ୍ରୋବ୍ଲେମ୍ ହେଲା ସଂରକ୍ଷଣ, ଆସିଲେ କେଉଁଠି ରହିବ, କେମିତି ହେବ। କିଛି କିଛି ପ୍ରସ୍ତାବ ଆସିଲା, ଯେଉଁ ଖଟ ସଜ ଘର ଅଛି ତା ଭିତରେ ଏକ ଜିନିଷ ଅର୍ଣ୍ଣାମେଣ୍ଟ ରଖାଯାଇ ପରୀକ୍ଷା ହେବ, କିନ୍ତୁ ସେ ଘରଟା ହୁଏତ ଯଥେଷ୍ଟ ହୋଇ ନପାରେ, ଖଟ ସଜ ଘରଟା ଛୋଟ ଭଣ୍ଡାର ଲାଗିକି ଯେଉଁଟା ଖଟ ସଜ ଅଛି, ତେଣୁ ସେଇଟା ଯଥେଷ୍ଟ ନ ହୋଇପାରେ। ୟାପରେ ମୁଖ୍ୟ ପ୍ରଶାସନକୁ ଦାୟିତ୍ୱ ଦିଆଗଲା, ସେ ମ୍ୟାନେଜିଂ କମିଟି ମେମ୍ବର ସହିତ ଆଲୋଚନା କରି କେଉଁଠି ସୁବିଧା ହେବ ସେ ତା'ର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।